15 बीएड नाम लेखा 17 क्लास 2021-23 शिक्षावर्ष में बीएड पाठ्यक्रम प्रथम पर्याय नाम लेखा 15 और 16 तारीख में अनुष्ठित होब। नामलेखा समय छात्र छात्री इंटिमेशन लेटर समेत अन्य समस्त डॉक्यूमेंट दाखल करेंगे। तेणु कॉलेज गुड़िक एदिक कड़ा पदक्षेप ग्रहण करने को उच्चशिक्षा विभाग पक्षर आज समस्त बीएड पाठ्यक्रम कॉलेज अध्यक्ष को निर्देश दि जाइए। विभागीय अतिरिक्त सचिव रमाकांत नायक कहते जे नामलेखा समय इंटिमेशन लेटर उल्लेख थिबा छात्र छात्री ओरिजिनल डॉक्यूमेंट तथा सर्टिफिकेट को भल भाव जांच करा आवश्यक फी ग्रहण करने पर नाम लेखाईपातिक पदक्षेप नेबे। डॉक्यूमेंट और एप्लिकेशन फॉर्म जदि कौन प्रकार त्रुटि परिलक्षित हुए तेज तुरंत शिक्षक शिक्षा सेक्शन को पठाइबा कॉलेज अध्यक्ष मानक कहुई। नवेम्बर 17 रु छात्र छात्री नामलेखा अनुष्ठित होब। नाम लेखाउथिबा छात्र छात्री क्लास रे 80% उपस्थान को बाध्यतामूलक करा जाइछे। आउ 8 सरकारी अधिकारी को बाध्यतामूलक अवसर देला राज्य सरकार। आउ 8 अपारग और दुर्नीतिग्रस्त अधिकारी को बाध्यतामूलक अवसर देइछन्ति राज्य सरकार। यह सहित एजावत 130 जन को दुर्नीति और अपारगता अभियोग में बाध्यतामूलक अवसर दिगलानी। ये 8 जनक मध्य अच्छा नेमापड़ार पूर्वतन तहसिलदार तथा ओएस अधिकारी रामचंद्र जेना विरोध में 3टी दुर्नीति अभियोग रही। दुर्नीति निवारण विभाग पक्षर जांच समय निकटू एकाधिक पैन कार्ड सहित 5 लाख टंका जबत कर चाकरी निलंबन कर। अन्य माने हेउछन्ति जगतसिंहपुर पूर्वतन डेप्यूटी कलेक्टर तथा ओएस अधिकारी गौरांग चरण महांती, सुंदरगढ़ लाठीकटार पूर्वतन तहसिलदार तथा वर्तमान बरगड़र अंबाफनार बीडीओ ओएस अधिकारी आलफन्स बिलुंग, केन्दुझर जलसेचन विभाग पैतृणी डिविजन पूर्वतन सुपरिटेंडिंग इंजीनियर विधान चंद्र साहू, कलाहांडी जिला लांचीगड़ ब्लॉक सीडीपीओ मीना पात्र, थुआमूल रामपुर ब्लॉक सीडीपीओ पुष्पांजलि रथ, देवगड़र पूर्वतन डेप्यूटी अबकारी सुपरिटेंडेंट अजित कुमार महापात्र, भद्रक जिला तिहिड़ी ब्लॉक कैशियर प्रभाकर प्रधान। आज सृष्टि हेब लघुचाप क्षेत्र 16 और 17 में बर्षिब। थाईलैंड उपकूल में गोटे घूर्णिबल सृष्टि होउछे। यह धीरे धीरे दक्षिण अंडमान सागर आड़ को गति करिब। यह प्रभाव में आज गोटे लघुचाप क्षेत्र सृष्टि हेब। भुवनेश्वर आंचलिक पाणीपाग केन्द्रर पाणीपाग विज्ञानी उमाशंकर दास सूचना देइछन्ते। से कहते लघुचाप क्षेत्रटी धीरे धीरे पश्चिम उत्तर पश्चिम दिगरे गति करिब। 15 तारीख बेलू पूर्व केन्द्रीय बंगोपसागर और तत्संलग्न दक्षिण अंडमान सागर अंचल में यह अवपातर रूप नेबार संभावना रही। यार प्रभाव में आसंता 16 और 17 तारीख में राज्यर अधिकांश जिले में वर्षा हेबानी पूर्वानुमान करा जाउछे। श्री दास आहुरी कहते दक्षिण बंगोपसागर सृष्ट अवपात दुर्बल हो लघुचाप परिणत होइछे। एबे यह तमिलनाडु उपकूल और आभ्यंतरण अंचल में सक्रिय रही। से अंचल गोटे ट्रप लाइन ओडिशा जाए लंबी यह प्रभाव में आम राज्य में वर्षा होउछे। विशेषकर दक्षिण ओडिशा रे मेघुआ पाग लागी रही। गंजाम जिलार पुरुषोत्तमपुर और छत्रपुर में गत 24 घंटे अधिक वर्षा होइछे। आउ एक माइलखुंट अतिक्रम कला ओडिशा। कोविड टीकाकरण में ओडिशार आउ एक माइलखुंट अतिक्रम करेछे। एजावत ओडिशा रे 4 कोटी कोविड टीका दिया जाइछे। एने राज्य स्वास्थ्य और परिवार कल्याण विभाग ट्वीट करेछे। सेथिपई स्वास्थ्य विभाग समस्त कर्मचारी और राज्यवासी को धन्यवाद जणाइछे स्वास्थ्य विभाग। सेपटे परिवार कल्याण विभाग निर्देशक विजय पाणिग्राही कहते डिसेम्बर सुधा प्रथम डोज टीकाकरण सारिबा को लक्ष्य रखा जाइछे। एथिपई अतिरिक्त टीकाकरण केन्द्र खोला जाइछे। राज्य में 2400 केन्द्र में टीकाकरण करा जाउछे। जो गाँव में 100 रु अधिक टीका नहीं नथिबा लोक अछंती सेठारे केन्द्र खोला जाइछे बोली श्री पाणिग्राही कहिसंते। से आहुरी कहते वर्तमान सुधा 3,98,64,285 डोज टीकाकरण होइछे। प्रथम डोज 2,66,54,193 होइथिबा बेले द्वितीय डोज 1,32,20,092 होइछे। हर घर दस्तक आरंभ हेबा परे टीकाकरण बढ़िथिबा श्री पाणिग्राही कहिसंते। सरकार करुछंती स्मार्ट स्कूल किंतु रास्तार आंठई फिक मागुछंती आशायी शिक्षक। राज्य सरकार स्मार्ट क्लासरूम और हाईटेक स्कूल निर्माण करुछंती। पिलांकु पाठ पढ़ाइबा पई नुआ नुआ ज्ञानकौशल आपणाउछंती। तेबे एठी साधारण प्रश्न उठुछि चकाचक स्कूल रे पाठ पढ़ाइबा पई शिक्षक और शिक्षयित्री अछंती तो जदि शिक्षक अछंती ताहले राजधानी रे प्रतिपाद करुछि किए? सेमानकु केबे नियुक्ति मिलिबो? दीर्घ 4 दिन धरी राजधानी रे प्रतिपाद करुथिबा तालीम प्राप्त आशायी शिक्षक और शिक्षयित्री दाबी केबे पूरण करिबे राज्य सरकार? राज्य में अधिकांश स्कूल रे शिक्षक पदवी खाली पड़ी।
ଯେଉଁଥିପାଇଁ ପିଲାମାନେ ପାଠ ପଢ଼ିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ରାଜରାସ୍ତାରେ ଭିକ ମାଗୁଛନ୍ତି ଆଶାୟୀ ଶିକ୍ଷକ। OSS TET ଏବଂ CPT ପାସ୍ କରିଥିବା ଆଶାୟୀ ସଂସ୍କୃତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିଯୁକ୍ତି ଦାବିରେ ଏଭଳି ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହାତରେ ଥାଳି ଧରି ଆଣ୍ଠେଇ ଭିକ ମାଗୁଛନ୍ତି। ସରକାରଙ୍କ ପାଖରେ ଗୁହାରି ଓ ବିଭାଗୀୟ ମନ୍ତ୍ରୀଙ୍କୁ ନେହୁରା ହେଉଛନ୍ତି ଆଶାୟୀ ସଂସ୍କୃତ ଶିକ୍ଷକ ଓ ଶିକ୍ଷୟିତ୍ରୀ। କଂଗ୍ରେସର ହରତାଳକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦରେ କାଲି କଂଗ୍ରେସ ଦଳ ତରଫରୁ 6 ଘଣ୍ଟିଆ ହରତାଳ ନେଇ ଶାସକ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ଓଡ଼ିଶା କଂଗ୍ରେସର ହରତାଳ ଏକ ଉପହାସ ବୋଲି ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ସେ କହିଛନ୍ତି, ମମିତା ପରିବାର ଏ ପ୍ରସଙ୍ଗରେ ରାଜନୀତିକରଣ ନ କରିବା ପାଇଁ ଅନୁରୋଧ କରିଥିଲେ, ମାତ୍ର ବିରୋଧୀ ତାପରେ ବି ଯେଉଁ ରାଜନୀତି କରୁଛନ୍ତି ତାହା ନିନ୍ଦନୀୟ। ଓଡ଼ିଶା କଂଗ୍ରେସ କରିଥିବା ହରତାଳରେ ତାଙ୍କ ଦଳର ନେତାମାନେ ହିଁ ଘରୁ ବାହାରି ନାହାନ୍ତି। ସାଧାରଣ ଲୋକେ ଏହି ହରତାଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପି ଦ୍ୱାରା ପରାଜିତ ହୋଇ କଂଗ୍ରେସ ଏହି ହରତାଳ କରିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏହି ହରତାଳର ଫଳାଫଳ ଉଭୟ ବିରୋଧୀଙ୍କ ପାଇଁ ଚେତାବନୀ। ଏହାକୁ ଲୋକମାନେ ଗ୍ରହଣ କରିନାହାନ୍ତି ବୋଲି ସେମାନେ ବୁଝିବା ଦରକାର। ଓଡ଼ିଶା କଂଗ୍ରେସର ଯେଉଁ ହରତାଳ କାଲି ବିଫଳ ହୋଇଛି, ରାହୁଲ ଗାନ୍ଧୀଙ୍କ ଅଗୋଚରରେ ଏଠି ବିଜେପି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଯାଇଛି ବୋଲି ସସ୍ମିତ ପାତ୍ର କହିଛନ୍ତି। ରିଜର୍ଭ ବ୍ୟାଙ୍କର ଗ୍ରାହକ କେନ୍ଦ୍ରିକ ଯୋଜନା ବିନିଯୋଗ ପରିସର ବ୍ୟାପକ କରିବ ପ୍ରଧାନମନ୍ତ୍ରୀ ମୋଦି। ରିଜର୍ଭ ବ୍ୟାଙ୍କର ଗ୍ରାହକ କେନ୍ଦ୍ରିକ ଯୋଜନା ବିନିଯୋଗ ପରିସର ବ୍ୟାପକ କରିବ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର 2ଟି ଗ୍ରାହକ କେନ୍ଦ୍ରିକ ଯୋଜନାର ଶୁଭାରମ୍ଭ କରିବା ସହ କୋଭିଡ୍-19 ମହାମାରୀ ସମୟରେ ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଅର୍ଥନୈତିକ ସଂସ୍ଥାନଗୁଡ଼ିକର କାର୍ଯ୍ୟ ପ୍ରଶଂସାଯୋଗ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ରିଜର୍ଭ ବ୍ୟାଙ୍କର 2ଟି ଯୋଜନା RBI ରିଟେଲ୍ ଡାଇରେକ୍ଟ ସ୍କିମ୍ ଏବଂ RBI ଇଣ୍ଟିଗ୍ରେଟେଡ୍ ଅମ୍ବୁଡ୍ସମ୍ୟାନ୍ ସ୍କିମ୍ ଦେଶରେ ବିନିଯୋଗକାରୀଙ୍କ ବିନିଯୋଗ ପରିସର ପ୍ରଶସ୍ତ କରିବ। ଉପରୋକ୍ତ 2ଟି ଯୋଜନାର ଅଧିକ ଉପକାରିତା ସମ୍ପର୍କରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏହା ପୁଞ୍ଜି ବଜାର ଉନ୍ମୁକ୍ତତାକୁ ସହଜ କରିବା ସହ ନିବେଶକାରୀଙ୍କୁ ଅଧିକ ସୁରକ୍ଷିତ ରଖିବ। ଏବେ RBI ରିଟେଲ୍ ଡାଇରେକ୍ଟ ସ୍କିମ୍ର କ୍ଷୁଦ୍ର ନିବେଶକାରୀମାନେ ନିରାପତ୍ତାର ସରକାରୀ ସିକ୍ୟୁରିଟିରେ ବିନିଯୋଗ କରିପାରିବେ। RBI ଇଣ୍ଟିଗ୍ରେଟେଡ୍ ଅମ୍ବୁଡ୍ସମ୍ୟାନ୍ ସ୍କିମ୍ ମଧ୍ୟ ଦେଶରେ ଏକ ଅମ୍ବୁଡ୍ସମ୍ୟାନ୍ ବ୍ୟବସ୍ଥା ପାଇଁ ମାର୍ଗ ପ୍ରସ୍ତୁତି କରୁଛି। ଆଜି ବଙ୍ଗୋପସାଗରରେ ଲଘୁଚାପ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ SRCଙ୍କ ନିର୍ଦ୍ଦେଶ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଏବେ ତାମିଲନାଡୁରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଓଡ଼ିଶାର ପାଗ କୋହଲା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହେବାର ଲକ୍ଷଣ ଦେଖାଗଲାଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। SRCଙ୍କ ପକ୍ଷରୁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷା ସମ୍ପର୍କରେ ଲୋକମାନଙ୍କୁ ସତର୍କ କରିବା ସହ ସ୍ଥିତି ଉପରେ ନଜର ରଖି ଆବଶ୍ୟକ ସ୍ଥଳେ ପଦକ୍ଷେପ ନେବାକୁ SRCଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 5ରୁ ଊର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ା ରହିଛି। ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଅଚେତ ଯୁବକଙ୍କୁ କାନ୍ଧରେ ବୋହି ଜୀବନ ବଞ୍ଚାଇଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ କଲେ ସମ୍ମାନିତ। ଜୀବନ ବଞ୍ଚାଇ ସମ୍ମାନିତ ହେଲେ ମହିଳା ପୁଲିସ ଇନ୍ସପେକ୍ଟର ରାଜେଶ୍ୱରୀ। ଗତକାଲି ଏକ ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଥିରେ ପୁଲିସ ଇନ୍ସପେକ୍ଟର ରାଜେଶ୍ୱରୀ ଶ୍ମଶାନରେ ଅଚେତ ପଡ଼ିଥିବା ଜଣେ ଯୁବକଙ୍କୁ କାନ୍ଧରେ ବୋହି ଡାକ୍ତରଖାନା ନେଇଥିଲେ। ଠିକ୍ ସମୟରେ ଯୁବକଙ୍କୁ ଡାକ୍ତରଖାନା ନେଇଥିବାରୁ ତାଙ୍କ ଜୀବନ ବଞ୍ଚିଥିବା ବେଳେ ଆଜି ତାଙ୍କୁ ଏହି ମହତ୍ କାମ ପାଇଁ ସମ୍ମାନିତ କରାଯାଇଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ MK ଷ୍ଟାଲିନ୍ ଆଜି ବରିଷ୍ଠ ପୁଲିସ କର୍ମଚାରୀଙ୍କ ଉପସ୍ଥିତିରେ ତାଙ୍କ କ୍ୟାମ୍ପ ଅଫିସରେ ବ୍ୟକ୍ତିଗତ ଭାବରେ ରାଜେଶ୍ୱରୀଙ୍କୁ ସମ୍ମାନିତ କରିଛନ୍ତି। ତାଙ୍କୁ ଦିଆଯାଇଥିବା କୃତଜ୍ଞତା ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ଯେ ସେ ଘଟଣାର ମହତ୍ତ୍ୱକୁ ପ୍ରକୃତରେ ଅନୁଭବ କରିଥିଲେ ଏବଂ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ଠିକ୍ ସମୟରେ ପଦକ୍ଷେପ ଗ୍ରହଣ କରିଥିଲେ। ରାଜେଶ୍ୱରୀଙ୍କ କର୍ତ୍ତବ୍ୟ, ପ୍ରତିବଦ୍ଧତା ଏବଂ ତାଙ୍କର ଏଭଳି ସାହସିକତା ବାସ୍ତବରେ ପ୍ରଶଂସନୀୟ। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀରାମ କହୁଥିବା ଲୋକଙ୍କୁ ରାକ୍ଷସ ସହ ତୁଳନା କଲେ କଂଗ୍ରେସ ନେତା ରସିଦ ଅଲ୍ଭି। ରାଜନୀତିରେ ଶ୍ରୀରାମ, କଂଗ୍ରେସ ନେତା ରସିଦ ଅଲ୍ଭିଙ୍କ ବୟାନକୁ ନେଇ ଏବେ ବିବାଦ ଦେଖାଦେଇଛି।
सलमान खुर्सिदଙ୍କ ପରେ ରସିଦ ଅଲଫିଙ୍କ ବୟାନ ଏବେ ବିବାଦକୁ ଆହୁରି ବଳ ଚକାଇছে। ଉତ୍ତରପ୍ରଦେଶରେ ଏକ କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀରାମଙ୍କ ନାଁରେ ବିଜେପିକୁ ଟାର୍ଗେଟ୍ କରିଛନ୍ତି କଂଗ୍ରେସ ନେତା ରସିଦ ଅଲଫି। ରାମାୟଣର ଏକ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ସହ ଜୟ ଶ୍ରୀରାମ କହୁଥିବା ଲୋକଙ୍କୁ ରାକ୍ଷସ ସହ ତୁଳନା କରିବାକୁ ପଛେଇ ନାହାନ୍ତି ରସିଦ। ଏହି କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ରସିଦ କହିଛନ୍ତି, ଜୟ ଶ୍ରୀରାମ ନାରା ଲଗାଉଥିବା ସମସ୍ତ ବ୍ୟକ୍ତି ମୁନି ବା ସାଧୁ ନୁହନ୍ତି, ବରଂ କିଛି ନିଶାଚର ବା ରାକ୍ଷସ ରହିଥାନ୍ତି। ସେମାନଙ୍କଠାରୁ ସତର୍କ ରହିବାର ଆବଶ୍ୟକତା ରହିଛି। ନିଟ୍ ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟ କହିଲେ ସରି କିନ୍ତୁ ନା। ମାତ୍ର 2 ଜଣ ଛାତ୍ରଙ୍କ ପାଇଁ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପୁଣି ଆୟୋଜନ କରିବାକୁ ବମ୍ବେ ହାଇକୋର୍ଟ ଦେଇଥିବା ରାୟକୁ ସୁପ୍ରିମକୋର୍ଟ ବଦଳାଇ ଦେଇଛନ୍ତି। ଏହି ସମୟରେ ସୁପ୍ରିମକୋର୍ଟ ସରି କିନ୍ତୁ ନା ବୋଲି କହିଛନ୍ତି। ଯଦି ସୁପ୍ରିମକୋର୍ଟ ନିଟ୍ ୟୁଜି ପାଇଁ ପୁନଃ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଅନ୍ତି ତାହେଲେ ଏହା ପ୍ରତିବର୍ଷ ଗୋଟିଏ ଅଭ୍ୟାସରେ ପରିଣତ ହୋଇଯିବ ବୋଲି କେନ୍ଦ୍ର ସରକାର ଯୁକ୍ତି ବାଢ଼ିଥିଲେ। କିଛି ଦିନ ତଳେ ବମ୍ବେ ହାଇକୋର୍ଟ 2 ଜଣ ମେଡିକାଲ ଆଶାୟୀଙ୍କ ପାଇଁ ପୁଣି ନିଟ୍ ପରୀକ୍ଷା କରିବାକୁ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କେନ୍ଦ୍ର ସରକାର ନିଜ ପକ୍ଷ ରଖି କହିଥିଲେ ଯେ ଚଳିତ ବର୍ଷ 16 ଲକ୍ଷ ପିଲା ନିଟ୍ ପରୀକ୍ଷା ଦେଇଥିଲେ। କେବଳ 2 ଜଣଙ୍କ ପାଇଁ ପୁଣି ଯଦି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଏ ତାହେଲେ ଏହା ଗୋଟିଏ ଢାଞ୍ଚାରେ ପଡ଼ିଯିବ। ପ୍ରତିବର୍ଷ ଶିକ୍ଷାର୍ଥୀମାନେ ବିଭିନ୍ନ କାରଣ ଦର୍ଶାଇ ପୁନଃ ପରୀକ୍ଷା ପାଇଁ ଆବେଦନ କରିବେ। ତେଣୁ ସୁପ୍ରିମକୋର୍ଟ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅଗ୍ରାହ୍ୟ କରନ୍ତୁ। ଏହାପରେ ମାମଲାର ଶୁଣାଣି କରୁଥିବା ଜଷ୍ଟିସ୍ ଏଲ୍ଏନ୍ ରାଓ କହିଥିଲେ ଯେ ଆମେ ଶିକ୍ଷାର୍ଥୀଙ୍କ ପାଇଁ ଦୁଃଖିତ, ଆମର ସହାନୁଭୂତି ସେମାନଙ୍କ ସହ ରହିଛି, କିନ୍ତୁ ପୁନଃ ପରୀକ୍ଷା ହୋଇପାରିବ ନାହିଁ। 11 ମହିଳା ସେନା ଅଧିକାରୀଙ୍କୁ ମିଳିବ ସ୍ଥାୟୀ କମିଶନ। ସୁପ୍ରିମକୋର୍ଟରେ ମହିଳାଙ୍କ ବଡ଼ ବିଜୟ। ସେନାରେ ସ୍ଥାୟୀ କମିଶନ ଦାବିରେ ସୁପ୍ରିମକୋର୍ଟ ଯାଇଥିବା 11 ମହିଳାଙ୍କୁ ଖୁବ୍ ଶୀଘ୍ର ସ୍ଥାୟୀ କମିଶନ ଭାବରେ ମାନ୍ୟତା ମିଳିବ। ଏହି 11 ମହିଳାଙ୍କୁ ନଭେମ୍ବର 26 ସୁଦ୍ଧା ଓ ବାକି ଯୋଗ୍ୟ ଅଧିକାରୀ 3 ସପ୍ତାହ ମଧ୍ୟରେ ସ୍ଥାୟୀ କମିଶନ ମିଳିବ। ଯେଉଁ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ ସେମାନେ ସ୍ଥାୟୀ କମିଶନ ପାଇବାକୁ ଯୋଗ୍ୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ପ୍ରଦାନ କରିବାକୁ କହିଥିଲେ, ହେଲେ ସେନା ପକ୍ଷରୁ ଏହାକୁ ଲାଗୁ କରାଯାଇନଥିଲା। ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟ ସେନାକୁ ଅଦାଲତ ଅବମାନନା ମାମଲାର ଧମକ ଦେଇଥିଲେ। ଏହାପରେ ସେନା ପକ୍ଷରୁ ମହିଳା ଅଧିକାରୀଙ୍କ ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଥିଲା। ତେବେ ନଭେମ୍ବର 26 ସୁଦ୍ଧା ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ଦେବାକୁ କୋର୍ଟ କହିଛନ୍ତି। ଶୁଣାଣି ବେଳେ ଅତିରିକ୍ତ ସଲିସିଟର ଜେନେରାଲ ସଞ୍ଜୟ ଜୈନ କହିଛନ୍ତି, ଆମେ 10 ଦିନ ଭିତରେ ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ଦେଇଦେବୁ। ଚାଇନାର ବେଆଇନ ଦଖଲକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ୍ କଲେ ରାହୁଲ। ଅରୁଣାଚଳ ପ୍ରଦେଶର ବିବାଦୀୟ ଅଞ୍ଚଳରେ ଚାଇନା ବେଆଇନ ଭାବରେ ଗାଁ ତିଆରି କରିବା ଘଟଣାକୁ ନେଇ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ୍ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଚାଇନାର ମୁକାବିଲା କରିବା ପାଇଁ ଭାରତ ସରକାର କୌଣସି ରଣନୀତି ପ୍ରସ୍ତୁତ କରିନାହାନ୍ତି। ଦେଶର ଜାତୀୟ ସୁରକ୍ଷା ସହ ଅକ୍ଷମଣୀୟ ବୁଝାମଣା କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଚାଇନା ସହ ସୀମା ବିବାଦ ପ୍ରସଙ୍ଗରେ 3 ସେନାର ମୁଖ୍ୟ ଜେନେରାଲ ବିପିନ ରାୱତ ଓ ବୈଷୟିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗ୍ଚି ଭିନ୍ନ ଭିନ୍ନ ବୟାନ ଦେଇଛନ୍ତି। ଏ ସଂକ୍ରାନ୍ତରେ ପ୍ରକାଶିତ ରିପୋର୍ଟର ଗୋଟିଏ ଫଟୋକପିକୁ ରାହୁଲ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛନ୍ତି। ଗୁରୁବାର ବିପିନ ରାୱତ କହିଥିଲେ ଯେ ଚାଇନିଜମାନେ ଭାରତୀୟ ସୀମାରେ ପଶିଛନ୍ତି ଓ ସେଠାରେ ଗାଁ ତିଆରି କରିଛନ୍ତି ବୋଲି ଯେଉଁ ରିପୋର୍ଟ ପ୍ରକାଶ କରି ବିବାଦ ସୃଷ୍ଟି କରାଯାଉଛି ସେଥିରେ କୌଣସି ସତ୍ୟତା ନାହିଁ। ଏଲ୍ଏସ୍ରେ ଥିବା ଚାଇନା ସୀମାରେ ବେଜିଂ ଗାଁ ତିଆରି କରିଛି। ଚାଇନା କେବେ ହେଲେ ଭାରତୀୟ ସୀମାରେ ଅନୁପ୍ରବେଶ କରିନି ବୋଲି ସେ କହିଥିଲେ। ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେଲେ ବିଜେପି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା। ମାଲକାନଗିରି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଲତା ମଣ୍ଡଳ କାଲି ନିଜର ଶତାଧିକ ସମର୍ଥକଙ୍କୁ ନେଇ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଥିବା କହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ସୁଲତା ମଣ୍ଡଳ ବିଜେପିରୁ ଇସ୍ତଫା ଦେଇଥିଲେ। ତେବେ ଭୁବନେଶ୍ୱରଠାରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସୁଲତା ମଣ୍ଡଳ ଏବଂ ତାଙ୍କ ସମର୍ଥକମାନେ ବିଜେଡିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଆହୁରି ଟାଣି ହେଉଥିବା ଦେଖିବାକୁ ମିଳିଛି। ଲଗାତାର ଜିଲ୍ଲାର ବିଭିନ୍ନ କୋଣାନୁକୋଣରୁ ବିଭିନ୍ନ ଦଳର କର୍ମୀ ଏବଂ ନେତାମାନେ ବିଜେଡିରେ ଯୋଗ ଦେବାରେ ଲାଗିଛନ୍ତି। ଭାରତର ଶିକ୍ଷା ବ୍ୟବସ୍ଥାକୁ ନୂତନ ଶିଖରରେ ପହଞ୍ଚାଇବା ପାଇଁ ଆମେ ବଦ୍ଧପରିକର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ଜାତୀୟ ଶିକ୍ଷାନୀତି 2020 ସମେତ ବିଭିନ୍ନ ପଦକ୍ଷେପ ଦ୍ୱାରା ଭାରତର ଶିକ୍ଷା ବ୍ୟବସ୍ଥାକୁ ନୂତନ ଶିଖରରେ ପହଞ୍ଚାଇବା ପାଇଁ ଭାରତ ସରକାର ବଦ୍ଧପରିକର। ଆଜି ନୂଆଦିଲ୍ଲୀଠାରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଡିପ୍ଲୋମାଟିକ୍ କନକ୍ଲେଭରେ ଯୋଗଦେଇ ଏଭଳି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏହି କନକ୍ଲେଭରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଭାରତର ଶିକ୍ଷା ବ୍ୟବସ୍ଥା ନେଇ ଭାରତ ସରକାରଙ୍କ ଥିବା କଳ୍ପନା ଉପରେ ଅଭିଭାଷଣ ପ୍ରଦାନ କରିଛନ୍ତି। ଭାରତର ଶିକ୍ଷା ବ୍ୟବସ୍ଥାକୁ ନୂତନ ଶିଖରରେ ପହଞ୍ଚିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଜାତୀୟ ଶିକ୍ଷାନୀତି 2020 ଅର୍ଥାତ୍ ଏନ୍ଇପି ଆଧାରରେ ଥିବା ନୀତି ସଂରଚନାକୁ ସକ୍ରିୟ କରାଗଲେ ଶିକ୍ଷା ବ୍ୟବସ୍ଥାରେ ସକାରାତ୍ମକ ପରିବର୍ତ୍ତନ ଆସିବ। ସେହିପରି ଗୁଣାତ୍ମକ ଶିକ୍ଷାନୁଷ୍ଠାନ ବିବିଧ ସଂସ୍କୃତି ସହିତ ସାମାଜିକ ଅନ୍ତର୍ଭୁକ୍ତିକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହା ସହ ଶିକ୍ଷା କ୍ଷେତ୍ରରେ ନବସୃଜନ, ଉଦ୍ୟୋଗୀ ଏବଂ ଆନ୍ତର୍ଜାତୀୟକରଣ ଉପରେ ଫୋକସ୍ ଦେବାକୁ ମଧ୍ୟ ସରକାରଙ୍କ କଳ୍ପନା ରହିଛି। ଏହାଦ୍ୱାରା ଦେଶର ଶିକ୍ଷା ବ୍ୟବସ୍ଥା ନୂତନ ଶିଖରରେ ପହଞ୍ଚି ପାରିବ। ଆଜି ନଭେମ୍ବର ମାସ 13 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି ଆଜି ଦୃଢ଼ ପଦକ୍ଷେପ ନେଇ କାମ ହାସଲ କରିବେ। ବନ୍ଧୁଙ୍କ ସାହାଯ୍ୟ ଲାଭ କରି ପ୍ରତିଦ୍ୱନ୍ଦ୍ୱିତାରେ ଜିଣିବେ ଏବଂ ପାରିବାରିକ ସମସ୍ୟା ସମାଧାନରେ ସଫଳ ହେବେ। ବିଭିନ୍ନ ସୂତ୍ରରୁ ରୋଜଗାର କରି ଆନନ୍ଦ ଲଭିବେ। ଅର୍ଥ, ପ୍ରଶାସନ, ଆଇନ, ସଭାସମିତି, ଆନୁଷ୍ଠାନିକ କାମ ଓ ବନ୍ଧୁ ମିଳନ ହେତୁ ଖୁସି ରହିବେ। ବୃଷ ରାଶି ବନ୍ଧୁବର୍ଗଙ୍କ ସହାୟତାରେ କର୍ମକ୍ଷେତ୍ରରେ ଗଠନମୂଳକ କାର୍ଯ୍ୟରୁ ପ୍ରଶଂସିତ ହେବେ। ବ୍ୟବସାୟିକ ସଫଳତା ମିଳିବ ଓ କଳା ସାହିତ୍ୟରେ ପ୍ରଶଂସିତ ହେବେ। ଦୀର୍ଘ ଦିନରୁ ରହିଆସୁଥିବା ବିବାଦୀୟ ଘଟଣାର ଅବସାନ ଘଟିବ। ଅଭାବ ନଥିଲେ ମଧ୍ୟ ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାରରେ ଝଡ଼ ଉଠିବାର ଆଭାସ ମିଳିବ। ମିଥୁନ ରାଶି ପୂର୍ବ ନିର୍ଦ୍ଧାରିତ କୌଣସି ସ୍ଥାନକୁ ଭ୍ରମଣରେ ବାହାରି ପଡ଼ିବେ। ବାଣିଜ୍ୟ ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ପାଇବ, କିନ୍ତୁ ଉଭୟଙ୍କର ସମ୍ପର୍କ ହାନି ଘଟିବ। ଆତ୍ମୀୟଙ୍କ ଅସହଯୋଗ ସାମୟିକ ସମସ୍ୟା ସୃଷ୍ଟି କରିପାରେ। ଅସୁବିଧାରେ ପଡ଼ି ଅର୍ଥନୀତି ଥିବା ଲୋକଟି ଟଙ୍କା ଦେବାର ନାଁ ଧରିବ ନାହିଁ, ଫଳରେ ଉଚ୍ଚବାଚ ଘଟିବ। କର୍କଟ ରାଶି ସହକର୍ମୀଙ୍କ କଥା ଓ କାର୍ଯ୍ୟକୁ ସମ୍ମତି ପ୍ରଦାନ ପରିପ୍ରେକ୍ଷୀରେ କାର୍ଯ୍ୟ ହାସଲରେ ସମର୍ଥ ହେବେ। ପରିବାର ଭିତରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ସାହିତ୍ୟ, ସାମ୍ବାଦିକତା, କଳା, ସଙ୍ଗୀତ ଆଦି କ୍ଷେତ୍ରରୁ ସୁଫଳ ମିଳିବ। ଯେତେ ଅର୍ଥ ପାଇଲେ ମଧ୍ୟ ଅଭାବ ଲାଗି ରହିବା କାରଣରୁ ମନେ ମନେ ଅଶାନ୍ତି ଅନୁଭବ କରିବେ। ସିଂହ ରାଶି ପରିବାରରେ ବିଭିନ୍ନ ଯୋଜନା ସମ୍ପର୍କୀୟ ଆଲୋଚନା, ଜମିଜମା କାରବାରରେ ବ୍ୟସ୍ତତା ବଢ଼ିଯିବ। ଜଣେ ବନ୍ଧୁଙ୍କଠାରୁ ଆଶାନୁଯାୟୀ ଅର୍ଥ ସାହାଯ୍ୟ ପାଇବେ। ରାଜନୈତିକ ତଥା ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। କନ୍ୟା ରାଶି ଦିନଟିରେ ଆନୁଷ୍ଠାନିକ କାମ, ଯାନ୍ତ୍ରିକ ଶିଳ୍ପ ଓ ପରିବହନ କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ ନାହିଁ। ସାହାଯ୍ୟ କରିବାକୁ କଥା ଦେଇଥିବା ବନ୍ଧୁ ପରକ୍ଷଣରେ ଓଲଟା କଥା କହି ଯୁକ୍ତିତର୍କର ଆଶ୍ରୟ ନେବେ। ଶଯ୍ୟାଶାୟୀ ଆତ୍ମୀୟଙ୍କ ଆରୋଗ୍ୟ ପାଇଁ ଚିନ୍ତା ବଢ଼ିପାରେ। ବହୁତ ଦିନର ସମସ୍ୟା ସମାଧାନ ହୋଇଯିବ। ତୁଳା ରାଶି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଭଲ ହେବ। ବନ୍ଧୁ ମିଳନ ଅବକାଶରେ ପିଲାଙ୍କ ସହ ଖୁସିଗପ କରିବାର ମୌକା ଜୁଟିବ। ସଭାସମିତିରେ ଯୋଗଦେଇ ଲାଭବାନ ହେବେ ଓ ପ୍ରତିଷ୍ଠା ପାଇବେ। ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ କମିଯାଇପାରେ। ବିଛା ରାଶି ଦୀର୍ଘ ଦିନରୁ ବିସ୍ମୃତି ଗର୍ଭରେ ବିଲୀନ ହୋଇଯାଇଥିବା କୌଣସି ସ୍ମୃତିଚାରଣ କରି ଅଜଣା ଆବେଗରେ ମନ ଉତ୍ଫୁଲ୍ଲିତ ରହିବ। ଜମିଜମା କିମ୍ବା ଗୃହସୀମା ବିବାଦରୁ ମୁକ୍ତି ମିଳିବ। ଆବଶ୍ୟକତା ପୂରଣ କରିବା ସକାଶେ ଧାର ସୂତ୍ରରେ ଅର୍ଥ ଆଣିବାକୁ ପଡ଼ିପାରେ। କର୍ମକ୍ଷେତ୍ରର ପ୍ରତ୍ୟେକ ଘଟଣାଗୁଡ଼ିକୁ ଅସ୍ୱାଭାବିକ ଭାବେ ମନେ ହୋଇପାରେ। ଧନୁ ରାଶି ପରିବାର ମଧ୍ୟରେ ଛୋଟ କଥାକୁ କେନ୍ଦ୍ର କରି କଳହ ଆଶଙ୍କା ଦେଖା ଦେଇପାରେ। ଆକସ୍ମିକ ଆବଶ୍ୟକତା ପୂରଣ ସକାଶେ ଅର୍ଥ ସଂଗ୍ରହ କରିବାର ତତ୍ପରତା ଦେଖାଦେବ। ସାଂଗଠନିକ କ୍ଷେତ୍ରରେ ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦେହ ଭଲ ରଖିଲେ ମଧ୍ୟ ସାମୟିକ କ୍ରନିକ ରୋଗରେ କଷ୍ଟ ପାଇପାରନ୍ତି। ମକର ରାଶି ଆଜି ଦିନଟିରେ ଯେଉଁ କାମରେ ହାତ ଦେବେ ସେଥିରେ ସଫଳତା ଅବଶ୍ୟମ୍ଭାବୀ। ପ୍ରତ୍ୟୁଷ ଯାତ୍ରା, ପ୍ରଶାସନ, ଆଇନ, କଳା ସାହିତ୍ୟ କ୍ଷେତ୍ର ଆଦି ମନ୍ଦ ହେବ ନାହିଁ। ଉତ୍ତରାଷାଢ଼ ନକ୍ଷତ୍ରଜାତ ବ୍ୟକ୍ତିମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସାମାନ୍ୟ ଅସୁବିଧା ଥିବାର ଅନୁଭବ କରିବେ। ବିଶୃଙ୍ଖଳିତ ପୁତ୍ର କନ୍ୟାଙ୍କ ହେତୁ ସମସ୍ୟା ଲାଗି ରହିବ। କୁମ୍ଭ ରାଶି ଆଜିର ପୂର୍ବାହ୍ନରେ ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ଲାଭ କରି ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବେ। ବିବାଦୀୟ ପରିସ୍ଥିତିରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବାର ଚେଷ୍ଟା କରି ସଫଳ ହେବେ। ପରିବାରରେ ପିଲାଙ୍କ ବିଶୃଙ୍ଖଳିତ ଆଚରଣରେ କ୍ଷୁବ୍ଧ ହୋଇପାରନ୍ତି। ବାଣିଜ୍ୟ ଓ ବ୍ୟବସାୟରେ କିଛି ନା କିଛି ସମସ୍ୟା ଅବଶ୍ୟ ପରିଲକ୍ଷିତ ହେବ। ମୀନ ରାଶି ଗତ କିଛି ଦିନ ହେଲା ଯେଉଁ ଜିନିଷ ପାଇବାକୁ ଇଚ୍ଛା କରିଛନ୍ତି ତାହା ନିଶ୍ଚିତ ପାଇବେ। ଅପରାହ୍ନରେ ଟେନସନ୍ କମିଯିବ। ସହଯୋଗ ଭିତରେ କାମ କଲେ ଉପକାର ପାଇବେ। ଶିଳ୍ପ, ବ୍ୟବସାୟ, ପରିବହନ ଓ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ସନ୍ଦେହ ଓ ଭୁଲ ବୁଝାମଣା ହେତୁ ଦାମ୍ପତ୍ୟ ଜୀବନରେ ଅଶାନ୍ତିର ସୂଚନା ରହିଛି।